ସମସ୍ତ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କୁ ଆଜି ତିନିଟି ଅମୂଲ୍ୟ ଶିକ୍ଷା ମୁଁ ଦେବି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କ ହୃଦୟକୁ ଟଚ୍ କରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ ମଧ୍ୟ କରନ୍ତୁ, ଆଉ ହଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଶିକ୍ଷାଟି ହେଉଛି, ତୁମର ଯଦି କାହା ସହିତ କୌଣସି ସମ୍ପର୍କ ଗଢ଼ି ଉଠୁଛି, ସେ ପ୍ରେମର ସମ୍ପର୍କ ହେଉ କିମ୍ବା ବନ୍ଧୁର ସମ୍ପର୍କ ହେଉ, ଏମିତି ଲୋକ ସହିତ ସମ୍ପର୍କ ରଖ ନା, ଏମିତି ଲୋକ ସହିତ ସମ୍ପର୍କ ଗଢ଼ ଯିଏ ତୁମକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ତୁମେ କିଛି ବି ଭୁଲ କର, ତାକୁ ଲାଗିବ ତୁମେ ସବୁ ଠିକ୍ କରୁଛ, ଯାହା ବି କରୁଛ ସବୁ ଠିକ୍ କରୁଛ, ବୁଝିବା ଆବଶ୍ୟକ। ତ ତୁମେ କିଛି କହିବା ଆଗରୁ ସେ ସବୁ କିଛି ବୁଝିପାରୁଥିବ, ତୁମ ମନରେ କ'ଣ ଚାଲିଛି, ତୁମେ କ'ଣ ଭାବୁଛ, ତୁମେ କ'ଣ ଚାହୁଁଛ, କ'ଣ କରିବାକୁ ଚାହୁଁଛ, ତୁମର ପ୍ରତ୍ୟେକଟି କଥାକୁ ସେ ବୁଝିପାରୁଥିବ। ଦ୍ୱିତୀୟ ନମ୍ବରଟି ହେଉଛି ଚେହେରା। କେବେ ଚେହେରା ଦେଖି କାହାକୁ ଭଲ ପାଇଯାଏ ନାହିଁ, କାହାକୁ ଚେହେରା ଦେଖିକି ପ୍ରେମ କରାଯାଏ ନାହିଁ। ଯଦି ଆପଣମାନେ ପ୍ରକୃତରେ ଭଲ ପାଉଛନ୍ତି କି କାହା ସହିତ ବନ୍ଧୁ ବାନ୍ଧୁଛନ୍ତି, ବାସ୍ ସେ ଚେହେରା ଭିତରେ ଲୁଚି ରହିଥିବା ଗୋଟେ ଭଲ ହୃଦୟ, ଚେହେରା ଭିତରେ ଲୁଚି ରହିଥିବା ଗୋଟେ ଭଲ ମଣିଷ। ଆରେ ତାର ଚେହେରା ଆଜି ଅଛି କାଲି ନଥିବ, ସୌନ୍ଦର୍ଯ୍ୟ ଆଜି ଅଛି କାଲି ନଥିବ, କିନ୍ତୁ ତାର ବିବେକ ସବୁବେଳେ ଅମର, ସବୁବେଳେ ସେମିତି ଥିବ, ଏମିତିର କଥା ସହିତ ସମ୍ପର୍କ କରନ୍ତୁ। ତ ହଁ, ତୃତୀୟ ନମ୍ବରଟି ହେଉଛି ସ୍ୱାର୍ଥ। କେବେ ସ୍ୱାର୍ଥ ରଖି କାହା ସହିତ ବନ୍ଧୁ ବାନ୍ଧନ୍ତୁ ନାହିଁ, ସ୍ୱାର୍ଥ ରଖି କାହା ସହିତ ପ୍ରେମ କରନ୍ତୁ ନାହିଁ। ତ ଆଜି ଟଙ୍କା ଅଛି କାଲି ନଥାଇପାରେ, ଆଜି ଗାଡ଼ି ଅଛି କାଲି ନଥାଇପାରେ, ଆପଣମାନେ ବାସ୍ ଗୋଟେ ଭଲ ମଣିଷ ସହିତ ସମ୍ପର୍କ ଗଢ଼ ଯିଏ ତୁମକୁ ସୁବିଧା ବେଳେ ନୁହଁ ଅସୁବିଧା ବେଳେ ତୁମ ପାଖରେ ଠିଆ ହୋଇଛି, ଛାତ ତଳେ ନୁହଁ ଗଛ ତଳେ ଯିଏ ତୁମ ପାଖରେ ଠିଆ ହୋଇଛି, ତୁମର ସାଥ ଦେଇଛି, ଏମିତି ଲୋକ ସହିତ ସମ୍ପର୍କ ଗଢ଼ ଯିଏ ତୁମ ମୁଣ୍ଡ କଟିବା ଆଗରୁ ତା ମୁଣ୍ଡ ଦେଖାଉଥିବ। କୌଣସି ବି ପରିସ୍ଥିତି ଜୀବନରେ ଆସୁ, କୌଣସି ବି ସମସ୍ୟା ଆସୁ, ସେ ତୁମ ହାତ ଛାଡ଼ି କେବେ ବି ଯିବନି, ତୁମ ପାଖେ ପାଖେ ସବୁବେଳେ ଥିବ। ସୁବିଧା ବେଳେ ବହୁତ ବନ୍ଧୁ ମିଳିବେ, କିନ୍ତୁ ଅସୁବିଧା ବେଳେ ଜଣେ। ଯଦି ପ୍ରେମ କରୁଛନ୍ତି କିମ୍ବା ବନ୍ଧୁ ବାନ୍ଧୁଛନ୍ତି ତେବେ ସଜାଗ ରୁହନ୍ତୁ, ଜଣକୁ ଖୋଜନ୍ତୁ, ପ୍ରକୃତ ଭଲ ପାଇବା, ପ୍ରକୃତ ପ୍ରେମ, ପ୍ରକୃତ ବନ୍ଧୁ।